ଗପଟିର ନାଁ କଇଁଛ ନଦୀ ପାଣି ଶୁଖେଇଦେଲା। ଜଙ୍ଗଲ ଭିତରେ ଗୋଟିଏ ନଦୀଟେ ଥିଲା। ନଦୀଟି ବହୁତ ସୁନ୍ଦର ଥିଲା। ଆଉ ଚାରିକର ପାହାଡ଼ ପର୍ବତ ଗଛ ବୃଛରେ ଭରିପୁର ଥିଲା। ନଦୀଟି ଏତେ ସୁନ୍ଦର ଥିଲା, ସେଥିପାଇଁ ସେ ନଦୀଟି ବହୁତ ଗର୍ବ କରେ। ନଦୀ କୂଳରେ ଗୋଟେ କଇଁଛ ରହୁଥିଲା। କଇଁଛ ଗାତ କରି ଗୋଟେ ଛୋଟ ଘର କରି ରହୁଥିଲା। ସେ ଅଣ୍ଡା ବି ଦେଇଥିଲା। ସେ ଭାବୁଥିଲା ଅଣ୍ଡାଟି ଫୁଟିଲେ ଛୁଆ ହେବ, ଛୁଆମାନେ ମୋ ସହିତ ବୁଲିବେ, ଖେଳିବେ, ନଈରେ ପହଁରିବେ, ବହୁତ କିଛି ସେ ଭାବୁଥିଲା। ହେଲେ ନଈ ଏସବୁ ଜାଣିପାରୁଥିଲା। ସେ ବହୁତ ଆତ୍ମଗର୍ବୀ। ସେ କଇଁଛର ସୁଖ ସହିପାରିଲାନି। ସେ ଦିନେ ଲହଡ଼ି ଗୋଟେ ପଠେଇଲା। ସେ ଲହଡ଼ିରେ କଇଁଛର ଅଣ୍ଡା ସବୁ ଭାସିଗଲା। ହେଲେ କଇଁଛର କିଛି କ୍ଷତି ହେଲାନି। ତା ଘରେ ପାଣି ପଶି କଇଁଛ ଅଣ୍ଡାକୁ ସବୁ ଭସେଇ ନେଇଗଲା ନଈ। ଆଉ ନଈରେ ଭସେଇ ନେଇଗଲା ଯେମିତି କଇଁଛ ନଈକୁ ବହୁତ ଆକୁତି ମିନତି କଲା। ଆଉ ତା ଅଣ୍ଡା ଫେରେଇ ଦେବାକୁ କହିଲା। ହେଲେ ନଈ ଏସବୁ କାମ ଜାଣି ଜାଣି କରିଛି। କଇଁଛ ବହୁତ ରାଗିଲା ଆଉ ଆକୁତି ମିନତି ବି କଲା। ହେଲେ କିଛି ଫରକ ପଡ଼ିଲାନି ନଈକି। ନଈ ଆହୁରି ତାକୁ ଗର୍ଜନ ଛାଡ଼ି ଡରେଇଲା। ଆଉ କଇଁଛ ବହୁତ ମନ ଦୁଃଖ କଲା। ଆଉ ସେ କ'ଣ ବା କରିପାରିବ ଏକଥା ଭାବୁଥିଲା। ହେଲେ ସେ ଦିନେ ରାଗିଗଲା ଆଉ ନଈକି ଶୁଖିବା ପାଇଁ ମନରେ ସ୍ଥିର କଲା। ତାର ଛୋଟ ପାଟିରେ ସେ ପାଣି ନେଇକି ନଈକି ଶୁଖିବା ପାଇଁ ଚାହିଁଲା। ଆଉ ଏମିତି ଆରମ୍ଭ କରିଦେଲା ପାଣି ବୋହିବା। କିଛି ଦିନ ଏମିତି ଚାଲିଲା। ଜଙ୍ଗଲ ସାରା କଥା ବ୍ୟାପିଗଲା। ପଶୁ ପକ୍ଷୀ ଜୀବଜନ୍ତୁ ମାଛ ସବୁ ଜାଣିଗଲେ। ସମସ୍ତେ ହସିବାକୁ ଲାଗିଲେ। ସମସ୍ତେ ତାକୁ ପରିହାସ କଲେ। ସମସ୍ତେ କହିଲେ ଇଏ କ'ଣ ଶୁଖେଇବ ପାଣି। ଏମିତି ସମସ୍ତେ ମଜା କଲେ ତା ସହିତ। ହେଲେ କଇଁଛର ଆତ୍ମବିଶ୍ୱାସ କେହି ଭାଙ୍ଗି ପାରିଲେନି। ସେ ତା କାମରେ ଲାଗିଥାଏ ନଈକୁ ଶୁଖେଇବା ପାଇଁ। ଏମିତି କିଛି ଦିନ ଗଲା ପରେ ଭଗବାନ ବିଷ୍ଣୁଙ୍କ ପାଖରେ ଏ ଖବର ପହଞ୍ଚିଲା। ଆଉ ଭଗବାନ ବିଷ୍ଣୁ ତା ଧରାବରଣ କଲେ କଇଁଛ ପାଖରେ ଆଉ ନଦୀ ପାଖରେ। ଆଉ ନଦୀକୁ ଆଦେଶ ଦେଲେ, ଏ ନଦୀ ତୁ କଇଁଛର ଅଣ୍ଡା ଫେରେଇ ଦେ, ନହେଲେ କଇଁଛ ଯାହା କରୁଥିଲା ମୁଁ ସେଇଆ କରିବାକୁ ବାଧ୍ୟ ହେବି। କଇଁଛ ଏ କଥା ଶୁଣି ବହୁତ ମନ ଖୁସି କଲା ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଲା। ନଦୀ ଜାଣିଥିଲା ଭଗବାନ ବିଷ୍ଣୁ କ'ଣ କରିପାରିବେ ତା ସହିତ। ସେ ବାଧ୍ୟ ହୋଇ ତାର ଗର୍ବ ଅହଙ୍କାର ଭାଙ୍ଗିକି ଅଣ୍ଡା ସବୁ ଫେରେଇ ଦେଲା ଜୁଆର ସହିତ। ଆଉ ସେଇ ଦିନରୁ କଇଁଛ ବହୁତ ଖୁସିରେ ରହିଲା। ଆଉ ନଦୀ ତା ଆତ୍ମବଡ଼ିମା ଭାଙ୍ଗିଗଲା। ଆଉ ଭଗବାନ ବିଷ୍ଣୁଙ୍କୁ କଇଁଛ ବହୁତ ଧନ୍ୟବାଦ ଦେଲା। ଆଉ ଭଗବାନ ବିଷ୍ଣୁ କଇଁଛକୁ ଆଶୀର୍ବାଦ ବି ଦେଲେ। ଆଉ କଇଁଛ ତା ଅଣ୍ଡା ଗୁଡ଼ିକ ଫେରି ପାଇଲା। ଆଉ ଭଗବାନ ବିଷ୍ଣୁ କହିଲେ, ଆତ୍ମବିଶ୍ୱାସ ସହିତ କାମ କଲେ ସମସ୍ତଙ୍କ ସାଥିରେ ମୁଁ ଅଛି।